ବାକାଟା ସରି ଆସିଲାଣି ବା ଟିକେ ଆଉ ଢୋକି ଅଛି। ମୋ ଭାଇ ଭଉଣୀଙ୍କର ଭାଗ୍ୟ ପ୍ରକୃତରେ ଭଲ। ବାକାଟି ସରିଲାଣି ତମେ ଦେଖିଲୁ ଦେ ବଢିଆ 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 କେମିତି କଣ ପଳେଇ ଆଇଲ ନିଶା ତ ଛଡେଇଦେଲ। ଏଇଠି ଦେଖ ମୁଁ ଜାଣିଥିଲି ସେ ଡାଇଲଗ ଲେଖିଛନ୍ତି ଆଗୁଆ କହିଦେଲେ। କେମିତି କଣ ପଳେଇ ଆସିଲ? ହଁ ଭାଇ ଆଇଲା ଭାଇ ପଛରେ ଭଉଣୀ ପଳେଇ ଯାଇଛି। କୁଆଡେ ଗଲା? ଭାଇ ମନା ପଛରେ ପଳେଇଗଲା। ଯୁଆଡେ ଖୋଜିଦେବା ଭାଇକୁ। ଭାଇଟା ତ ଦେଖୁ କେମିତି ଯାଇଛି। ତୁ କିସ୍ତି ନା ମୁହଁ ଭାଇର ଭାଇର ଅପୂର୍ବ ମୁହଁକୁ ଭଉଣୀର ତଦୂର୍ପ ମୁହଁ। ବଢିଆ ବଢିଆ ଭାଇ ଭଉଣୀ ଦିନ ଯୋଡି ବଢିଆ ମାନୁଛୁ। ସାର୍ ମୁଁ ଫଳାଟି ହଉଛି ସତରେ ଚିନ୍ତାରେ ପଡିଗଲା ଭାଇ ତୋର। ମଦ ପିଇ ପଡୁଛି ତୁ କାନ୍ଦୁଛୁ। ଦେଖ ଭଉଣୀ ଭଉଣୀ ହେଇଛି କିଛି ଜାଣିନି ଭଉଣୀ କିଛି ଜାଣିନି ଭାଇ କିଛି ଜାଣିନି ମୁଁ ଛଡାଟି ଖରାପ ହେବି। ପ୍ରିୟା ମ୍ୟାଡାମ ଆମେ ଘଟଣା ବଳି ଉପରକୁ ଯିବା। କାହିଁ ଆଉ ଏଠି ଯାତ୍ରା କରିବା ରେଜଲ୍ଟ ଛାଡି ଯାଇଛି। ଢୋକେ ଆଉ ଅଛି ଖାଲି ଟିକେ ଯିବାରେ କାଟିଦେବି ଆଉ। ପ୍ରିୟା ମ୍ୟାଡାମ ମନେ ପଡୁଛି ତମର ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। ବାପା ଝିଅ ଦୁଇଟା ଯାକ ମିଶି ତଣ୍ଟିଆ ମାରି ଘରକୁ କାଢିଦେଲେ। ଆଜି ଦେଖ ତମ ଭାଇ କେମିତି ମତେ ଦେଖା କରିବାକୁ ଏ ମାଣି ସାହିକୁ ଆସିଛି। ଖାଲି ସେତିକି ନୁହଁ ହାତ ବି ଚଳୁଛି। मला बोलायला କୁଆଡେ ଗଲା? କୁଆଡେ ଗଲା ତମ ଭୂତ? କୁଆଡେ ଗଲା ତମ ବଡ ପଣିଆ? କଣ ଭାବିଥିଲା ବୋଧେ ମୁଁ ଏକା ହେଇଯାଇଛି? ତମେ କଣ ମତେ ଏକା କରିଦେଇଛ? ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା ନାଇଁ ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ଆଉ ଖାନ୍ଦେବିନି ଏଥର ଆଣି ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ ତୁହର ହାତୀ ସାଙ୍ଗରେ। ସାମ୍ବାଦିକ ରାଜଧାନୀରେ ଅଛି। ଫଟୋଗ୍ରାଫର ଫୋନ କଲା ବୋଲି ମୁଁ ଜାଣିଲି। ଏ ଭାଇ ସମୟ ଦେଇକନି ଘରକୁ ଯିବା ଚାଲ ଭାଇ ଘରକୁ ଯିବା। ମତେ ଟିକେ ଏକୁଟିଆ ଦେ ପ୍ଲିଜ ତୁ ଏଠି ଚାଲିଯା ଚାଲିଯା। ଭାଇ ଭାଉଜ ଅପେକ୍ଷା କରୁଛନ୍ତି ସେ କଥା ଜାଣିଲେ ତାହେଲେ କଷ୍ଟ ହବ ଜାଣିପାରୁଛୁ ତ। জীবন রঞ্জন যন্ত্রণা ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ମଦ୍ୟପାନ।
କିଏ ଆପଣ ମନେ ନେଲେ କେମିତି? ସତ୍ୟ ତମେ ମତେ ଚିହ୍ନି ପାରୁନ? ମୁଁ ପୁରା ପ୍ରିୟା। ପ୍ରିୟା ଭଲ ପାଇ ଭୁଲିଗଲା। ଆରେ ଭୁଲିବାର ଯଦି ଥିଲା ଭଲ କାହିଁକି ଭାବୁଥିଲ? ସତ୍ୟ କିଏ? ବିକାଶ ବାବୁ, ବିକାଶ ଦାସ, ବେଇମାନର ପ୍ରତିଶବ୍ଦ। ସତ୍ୟ ମଣିଷ ଚିହ୍ନି ପାରୁନ? ସେ ମୋ ଭାଇ। ଚିହ୍ନିଛି, ଠିକ ଚିହ୍ନିଛି ମୁଁ। ଆରେ ଚିହ୍ନିଛି ବୋଲି ତ କହୁଛି। ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ, ଗୋଟାଏ ନପୁଂସକ। ଶୁଣ ବିକାଶ ଦାସ, ସ୍ତ୍ରୀ ସହିତ ଦୈନିକ ସମ୍ପର୍କ ରଖି ସନ୍ତାନ ସୃଷ୍ଟି କରିପାରୁଥିବା ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନା? ତମେ କଣ ଗୋଟିଏ ନିହାତିର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନା? ତମେ କଣ ରାଣୀ ପଣ୍ଡାକୁ ପ୍ରେମ କରି ତମ ମନ ବୁଝିଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନା? ରାଣୀ ପଣ୍ଡାର ଦୋଷ। ପ୍ରେମ କରିବା ପାପ ନୁହଁ। ବେଶ୍ୟା ମଧ୍ୟରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ। ସତ୍ୟ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡି ମୁଁ ଏସବୁ କରିଛି ସେଟା ତମେ ଜାଣିପାରିବନି। କେବଳ ନିଜର ଆତ୍ମସମ୍ମାନକୁ ସେତେବେଳେ ଚିନ୍ତା କରିନଥିଲା ଯେତେବେଳେ ରାଣୀ ପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିନଥିଲା ଯେତେବେଳେ ରାଣୀ ପଣ୍ଡା ଆଖିରେ ଆଖି ଓଠରେ ଓଠ ମିଶଉଥିଲା। ସେଇଟା ସେତେବେଳେ ଚିନ୍ତା କରିନଥିଲା ଯେତେବେଳେ ରାଣୀ ପଣ୍ଡାକୁ। ମୁଁ ଗୋଟାଏ କଥା ଜାଣିପାରେ କି ଯୋଉ ରାଣୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଆ ଠାରୁ ବୁଢା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମ ଡର କାହିଁକି? କାହିଁକି ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ? ଆଇ ଲଭ୍ ୟୁ କହୁଥିବା ଅର୍ଥରୁ ତମର ଆଇ ହେଟ୍ ୟୁ ବାହାରି ଆସିବ। ତା ମାନେ ତମେ ସେଇ ରାଣୀ ପଣ୍ଡା ଜାଗାରେ ବନ୍ଦୀ? ହଁ, ତାର ତ ପୁରୁଷ ଦରକାର, ଆଉ ତମେ ତ ସୁନ୍ଦର ପୁରୁଷ ନା। ବାଟି ଚୁପ କର, ବାଟି ଚୁପ କର। ମୋ ଭାଇ ଭାଇ ତମେ ବି ତାଙ୍କ ପାଗଳ ହେଇଗଲଣି। ତତେ କହିଲେ ବାଟି ଚୁପ କର। ସତ୍ୟ, ମତେ ଗୋଟେ କଥା କହିବ କି ରାଣୀ ପଣ୍ଡା ଗନ୍ଧରେ ତମ ପ୍ରିୟ ନାହିଁ ତ? ପ୍ରିୟା ତୁ ମତେ ତତେ କେତେ ଭଲ କଲି? ବାଟି ଚୁପ କର, ବାଟି ଚୁପ କର, ବାଟି ଚୁପ କର। କାହିଁକି ଚୁପ କରିବି? କଣ ପାଇଁ ଚୁପ କରିବି? ମୁଁ ତ ଭୁଲ କରିଦେଲି। ସତ୍ୟକୁ ମୁଁ ଭଲ ପାଏ, ପ୍ରେମ କରେ। ସେ ମୋ ପାଇଁ ସେ ବ୍ୟସ୍ତ ନୁହନ୍ତି, ସେ ବେଶ୍ୟା ପାଇଁ କାହିଁକି ଏତେ ଚିନ୍ତିତ? କାହିଁକି ନା ସେ ବେଶ୍ୟା ହଉଛି ସତ୍ୟର ଭଉଣୀ। अरे चुप ହେଇଗଲ କାହିଁକି? ଆଉ କିଛି କହିବନି? ଆରେ କିଛି ତ କୁହ। ଦେଖ ପ୍ରିୟା, ତମେ ଚୁପ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି। କୁହ ପ୍ରିୟା, କୁହ, ତମେ ମତେ ଘୃଣା କର। ମୋ ମୁହଁକୁ ଚାହିଁବାକୁ ତମକୁ ଘୃଣା ଲାଗୁଛି। କୁହ ପ୍ରିୟା, କୁହ। ଆଇ ହେଟ୍ ୟୁ।